ବର୍ଷର ଟି ଟ୍ୱେଣ୍ଟି ବିଶ୍ୱକପ୍ 2024 ଜୁନ୍ ମାସରେ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟ ଜୁନ୍ 4 ରୁ 30 ଜୁନ୍ ମଧ୍ୟରେ ଅନୁଷ୍ଠିତ ହେବ। ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକା ଦ୍ୱାରା ବିଶ୍ୱକପ୍ ଆୟୋଜିତ ହେବ। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଆଇସିସି କାର୍ବିଆର 7ଟି ସ୍ଥାନକୁ ଅନୁମୋଦନ କରିଛି। ଏହି 7ଟି ସ୍ଥାନରେ ଏଣ୍ଟିଗୁଆ, ବାରବୁଡା, ଡୋମିନିକା, ଗୁଆନା, ସେଣ୍ଟ ଲୁସିଆ, ସେଣ୍ଟ ଭିସେଣ୍ଟ, ଗ୍ରେନେଡାଇନ, ତ୍ରିନିଦାଦ ଏବଂ ଟୋବାଗୋ ଅନ୍ତର୍ଭୁକ୍ତ। ଏହା ପୂର୍ବରୁ 2022 ଟି20 ବିଶ୍ୱକପ୍ ଅଷ୍ଟ୍ରେଲିଆ ଦ୍ୱାରା ଆୟୋଜିତ ହୋଇଥିଲା, ଯେଉଁଥିରେ ଇଂଲଣ୍ଡ ବିଜେତା ହୋଇଥିଲା। ୱେଷ୍ଟଇଣ୍ଡିଜ୍ର 7ଟି ସ୍ଥାନ ବ୍ୟତୀତ ଆମେରିକାର 3ଟି ସହରକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି, ଯେଉଁଥିରେ ଡଲାସ, ଫ୍ଲୋରିଡା ଏବଂ ନ୍ୟୁୟର୍କ ରଖାଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ମୋଟ 10ଟି ସ୍ଥାନରେ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 20ଟି ଦଳ 55ଟି ମ୍ୟାଚ୍ ଖେଳିବେ। ୱେଷ୍ଟଇଣ୍ଡିଜ୍ର 7ଟି ସ୍ଥାନକୁ ନେଇ ଆଇସିସି ମୁଖ୍ୟ କାର୍ଯ୍ୟନିର୍ବାହୀ ଜିଓଫ୍ ଆଲ୍ଲାଡିସେ କହିଛନ୍ତି, 7ଟି କାର୍ବିଆ ସ୍ଥାନ ଘୋଷଣା କରି ଆମେ ଆନନ୍ଦିତ, ଯାହା ଏ ପର୍ଯ୍ୟନ୍ତର ସର୍ବବୃହତ ଆଇସିସି ଟି20 ବିଶ୍ୱକପ୍ ଆୟୋଜନ କରିବ, ଯେଉଁଠାରେ 20ଟି ଦଳ ଟ୍ରଫି ପାଇଁ ଲଢ଼େଇ କରିବେ। ଏହା ସମସ୍ତ ଖେଳାଳି ଓ ପ୍ରଶଂସକଙ୍କ ପ୍ରସିଦ୍ଧ ସ୍ଥାନ। ଏହା ମଧ୍ୟ କୁହାଯାଇଛି ଯେ ୱେଷ୍ଟଇଣ୍ଡିଜ୍ ଦ୍ୱାରା ଆୟୋଜିତ ଏହା ତୃତୀୟ ଆଇସିସି ସିନିୟର ପୁରୁଷ ଇଭେଣ୍ଟ ହେବ ଏବଂ ମ୍ୟାଚ୍ ପୁଣି ଥରେ କ୍ରିକେଟ୍ ପ୍ରଶଂସକଙ୍କୁ କାର୍ବିଆରେ ଏକ ସ୍ୱତନ୍ତ୍ର କ୍ରିକେଟ୍ ଅନୁଭୂତି ଦେବ। ସେମାନଙ୍କ ଅବଦାନ ପାଇଁ ମୁଁ କ୍ରିକେଟ୍ ୱେଷ୍ଟଇଣ୍ଡିଜ୍ ଏବଂ 7 ଜଣ ଆୟୋଜକ ସରକାରଙ୍କୁ ଧନ୍ୟବାଦ ଜଣାଉଛି। ଏହାସହ ୱେଷ୍ଟଇଣ୍ଡିଜ୍ କ୍ରିକେଟ୍ର ସିଇଓ ଜନି ଗ୍ରେଭ୍ କହିଛନ୍ତି, ଇତିହାସର ସବୁଠୁ ବଡ଼ ଆଇସିସି ଟି20 ବିଶ୍ୱକପ୍ ପାଇଁ ସ୍ଥାନ ଘୋଷଣା କରିବା ଏହା ଏକ ରୋମାଞ୍ଚକର ମୁହୂର୍ତ୍ତ। ଆସନ୍ତା ବର୍ଷ ଜୁନ୍ ମାସରେ 20ଟି ଦଳ 55ଟି ମ୍ୟାଚ୍ ଖେଳିବେ। ଆମେ ନିଶ୍ଚିନ୍ତ ଯେ ଆମେ ଏକ ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବୁ, ଯାହା ଆମ ସଂସ୍କୃତି ସହିତ ଅଞ୍ଚଳର ସର୍ବୋତ୍ତମ ପ୍ରଦର୍ଶନ ହେବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।